ଯା, ଆମେ ଯାଉଛୁ। ଜଗତର ନାଥ ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ଏ ଭିଡ଼ିଓଟି କ'ଣ ଆଉ ସବୁ ଇଏ କ'ଣ ଚାଲିଛି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଏ ଭିଡ଼ିଓଟି ମୋର ଭଲ ଲାଗେ, ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଦେଖିକି କହିବେ, ଆରେ ଇଏ ତ କେତେ ପୁରୁଣା ଭିଡ଼ିଓ। ବେଶୀ ପୁରୁଣା ନୁହଁ, ରାକ୍ଷୀ ସମୟର। ସେ ସମୟରେ ମୁଁ ଏଥିପାଇଁ ଭିଡ଼ିଓଟି ବନେଇଲି, ମନରେ ବହୁତ ଦୁଃଖ ଥିଲା, କାରଣ ଲାଇଫ୍ରେ ଗୋଟେ ବହୁତ ବଡ଼ ଚେଞ୍ଜ ହେବାକୁ ଯାଉଥିଲା। ସେ ଚେଞ୍ଜ ଜାଣିଛନ୍ତି କ'ଣ? ମୁଁ 9 ବର୍ଷ ସେ ଗୋଟିଏ ଘରେ କାଟିଲି। ଯେବେ ମୁଁ ମୁମ୍ବାଇକୁ ନୂଆ ଆସିଥିଲି, ସେଇ ଘରେ ହିଁ ରହିଲି ଆଉ ସେଇ ଘରେ ମୋତେ ମା ହେବାର ସୌଭାଗ୍ୟ ମିଳିଲା। ମୋ ଦୁଇ ପିଲା ସେଇ ଘରେ ଜନ୍ମ ହେଲେ, ଚାଲିଲେ, ବୁଲିଲେ, ହସିଲେ। ସେ ଘର ମୋର ସୁଖ ଦୁଃଖ ସବୁଥିର ସାଥୀ। ଆଉ ଏବେ ସେ ଘରଟି ମୋର ବିକ୍ରି ହେଇଗଲା, ତ ମୋତେ ଏବେ ନୂଆ ଠିକଣା ଖୋଜିବାର ଥିଲା। ମନରେ ବହୁତ ସାରା ଦୁଃଖ ଥିଲା ଆଉ ସେ ଦୁଃଖକୁ ଚାପି ଧରି ମୁଁ ରାକ୍ଷୀକୁ ମନେଇଲି ବହୁତ ହି ସୁନ୍ଦରରେ। ମୁଁ ଯେତିକି କରିପାରିଲି, ସେତିକି ରାକ୍ଷୀଟିକୁ ଖାସ୍ ବନେଇଲି। ସେ ଘରେ ମୁଁ ବହୁତ ପର୍ବ ମନେଇଛି, କିନ୍ତୁ ରାକ୍ଷୀଟି ଥିଲା ଲାଷ୍ଟ ରାକ୍ଷୀ ମୋର ସେ ଘରେ। ମୋ ପୁଅ ଝିଅଙ୍କର ପ୍ରଥମ ରାକ୍ଷୀ, କିନ୍ତୁ ସେ ଘରେ ତାଙ୍କର ଲାଷ୍ଟ ରାକ୍ଷୀ। ସେ ଥିଲା ମୋର ଭଡ଼ାର ଘର। ତ ସେ ମୁହୂର୍ତ୍ତକୁ ମୁଁ ସଜେଇବା ପାଇଁ ଚାହୁଁଥିଲି, ସେଥିପାଇଁ ବହୁତ ସୁନ୍ଦରରେ ସଜେଇଥିଲି। ଆଉ ସେଇଦିନ ମନରେ ଗୋଟେ ଜିନିଷ ପ୍ରଣ କରିଲି। ସେ ପ୍ରଣଟି ମୋର ଛୋଟବେଳୁ ମୋ ମନରେ ଥାଏ, ମୁଁ ଘରେ କିଛି ଖାଇବା ବନେଇବି ଆଉ ଖୋଇବା ଅର୍ଥ ଘର ଲୋକ ନୁହନ୍ତି, ଖୋଇବା ଅର୍ଥ ହେଉଛି ବାହାରେ ବହୁତ ଲୋକ ଅଛନ୍ତି, ମୁଁ ତାଙ୍କୁ ଦେଖିଛି, ତାଙ୍କ ପାଇଁ କିଛି ଖାଇବା ବନେଇବି ଘରେ ଆଉ ତାଙ୍କୁ ଖୋଇବି। ଯେବେ ବି ଛୋଟବେଳେ ମୋର ଗାଈଟେ ଆସିଥାଏ, ସେ ଯଦି ମୋ ଘରୁ ଟିକେ ପାଣି କି ତୋରାଣି ନ ପିଇକି ଯାଏ, ମୋ ମନ ବହୁତ କଷ୍ଟ ହୁଏ। ତ ଧୀରେ ଧୀରେ ସେଇ ଆଶାକୁ ନେଇକି ମୁଁ ବଡ଼ ହେଲି। ବେଶୀ ନ ଖୋଇ ପାରିଲେ ବି ଯେତିକି ପାରିବି ସେତିକି ଘରେ ବନେଇବି ଆଉ ଖୋଇବି। ବେଶୀ ବଡ଼ ବଡ଼ ଖାଇବା ନୁହଁ, ଆମ ନର୍ମାଲ କ୍ଷୀରି ପୁରୀ ହଉ, ଯାହା ବି ମୁଁ ବନେଇ ପାରିବି, ପ୍ରତ୍ୟେକଟି ଶନିବାର ହଉ କି ଯେଉଁ ଶନିବାର ମୁଁ କରିପାରିବି, ମୁଁ ତାଙ୍କୁ ନିହାତି। ମନରେ ଆସୁଥିବ ନା କି ଶନିବାରକୁ କାହିଁକି ବାଛିଲି? ଶନିବାରକୁ ଏଇଥିପାଇଁ ବାଛିଲି, କାରଣ ସେଦିନ ୟାଙ୍କର ଅଫିସ୍ ନଥାଏ କି ପୁଅର ସ୍କୁଲ ନଥାଏ। ତ ଟୋଟାଲି ସେଦିନଟା ଫ୍ରିର ଦିନ ଥାଏ, ତ ମୁଁ ଆରାମସେ ସେଦିନ ଏ କାମ କରିପାରିବି। ସେଥିପାଇଁ ସେ ଦିନଟିକୁ ମୁଁ ବାଛିଲି। ମନରେ ବହୁତ ଆଶା, କିନ୍ତୁ ଏଇ ଗୋଟେ ଆଶା ବି କେଉଁଠି ନା କେଉଁଠି ମୋ ମନରେ ସବୁବେଳେ ଥିଲା, ବାସ୍ ତାକୁ ଆରମ୍ଭ କରିବା ପାଇଁ ସମୟଟେ ପାଉନଥିଲି। କିନ୍ତୁ ସେଦିନ ମନରୁ ଭାବିଲି କି ଏଇ ଘରୁ ଯିବି ମାନେ କିଛି ଗୋଟେ କାମ କରିକି ଯିବି। ସେଥିପାଇଁ ସେଦିନ ଏ ଦିନଟିକୁ ମୁଁ ବାଛି ନେଇଥିଲି ଆଉ ଲାଗି ପଡ଼ିଥିଲି ମୋ କାମରେ। ବେଶୀ କିଛି ନୁହଁ, ଆମ ଓଡ଼ିଆ ଘରର ନର୍ମାଲ କ୍ଷୀରି ପୁରୀକୁ ମଟର ତରକାରୀ, ସବୁ ଜିନିଷ ସାଦା ବନେଇଥିଲି, କାରଣ ମୁଁ ପୂର୍ଣ୍ଣିମା ଉପାସ କରେ, ସେଥିପାଇଁ ସବୁ ସାଦା ହେଇଥିଲା। ମୋର ସେଦିନ ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ମୁଁ ମନେ ମନେ ଭାବି ନେଇଥିଲି 10ଟା ପ୍ଲେଟ୍ ଅଛି, କିନ୍ତୁ ଦେଖିଲି ଗଣିକି 9ଟା ପ୍ଲେଟ୍ ଥିଲା। ଆଉ ସବୁଠୁ ବଡ଼ ତାଠୁ ଥିଲା, ମୁଁ ଖାଇବା ତ ନେଲି କିନ୍ତୁ ପାଣି ନେବା ପାଇଁ ଭୁଲିଗଲି। ତ ସେଇ ଭୁଲଟିକୁ ଧ୍ୟାନ ରଖିଲି ଆଉ ନେକ୍ସଟ ଟାଇମ୍ରୁ ପାଣିଟା ନିହାତି ରଖିବି ସାଙ୍ଗରେ। ମୁଁ ଖାଇବା ବନେଇ ସାରିଲା ପରେ ଆମେ ସମସ୍ତେ ରେଡ଼ି ହେଇ ବାହାରି ପଡ଼ିଥିଲୁ ଖାଇବା ନେଇକି, କାରଣ ସେମାନେ ଠିକ୍ 10ଟା ବେଳକୁ ତାଙ୍କ କୁଟିଆକୁ ଫେରନ୍ତି। ଯେଉଁମାନେ ବେଲୁନ୍ ବିକୁଥାନ୍ତି, କିଛି କିଛି ଲୋକ ରାସ୍ତାରେ ମେଳାରେ ଜିନିଷ ବିକୁଥାନ୍ତି, ସେମାନଙ୍କ ପାଖକୁ ଖାଇବା ପହଞ୍ଚାଇବା ପାଇଁ। ତ ବର୍ଷା ଥିଲା ବୋଲି ତାଙ୍କୁ ଖୋଜିବା ପାଇଁ ଟିକେ ଅସୁବିଧା ହେଲା, କିନ୍ତୁ ଖୋଜି ଖୋଜି ମୋ ଠିକଣାରେ ପହଞ୍ଚି ହିଁ ଗଲି। ମୋତେ ମିଳିଗଲେ ସେମାନେ। ସେ ଭିଡ଼ିଓଟା ବନେଇବା ମୋତେ ଠିକ୍ ଲାଗିଲାନି, ସେଥିପାଇଁ ମୁଁ ଏତିକିରେ ହିଁ ରହିଗଲି। ମୋର ଏ ଛୋଟ ପ୍ରୟାସକୁ ନିହାତି ଭଲ ପାଇବା ଦେବେ, ଏତିକି କହିବାର ଥିଲା।